ମାରୁଛନ୍ତି, 1010 ମାରୁଛନ୍ତି, 3050 ମାରୁଛନ୍ତି ମାରୁଛନ୍ତି, ଯେବେ ଲୋକଙ୍କର ପଇସା ସେଟା ବେଆଇନ ଟ୍ରାନଜାକ୍ସନରେ ଯାଉଛି। ଗୋଟେ ଅର୍ଜେଣ୍ଟ ମେସେଜ ଦେବାକୁ ଆପଣଙ୍କୁ ପଇଲା, ଯେଉଁମାନେ RNA5ରେ ଟଙ୍କା ୱିଡ୍ରଲ୍ କରୁଛନ୍ତି ଲୋକଙ୍କ ପଇସା, ଏଇ କିଛି ଦିନ ଲୋକଙ୍କର କ'ଣ ନା ପଇସା ଲୋକଙ୍କ ଆକାଉଣ୍ଟରୁ ଉଠିଯାଉଛି, ବଟ୍ ତାଙ୍କ ଯେଉଁ ସେଟେଲମେଣ୍ଟ ହେଲା ପରେ ଆପଣଙ୍କ ଆକାଉଣ୍ଟରେ ପହଞ୍ଚୁ ନାହିଁ, ଏମିତି କିଛି ପ୍ରୋବ୍ଲେମଟା ଆଖି ଆଗକୁ ଆସିଲାଣି। ଆପଣଙ୍କୁ ଗୋଟେ କହିଦେଉଛି, ସେଠି ଅପଗ୍ରେଡ୍ ଚାଲିଛି, ଯଦି ଏସବୁ ସମସ୍ୟା ହେଇଥାଏ ଆପଣ କ'ଣ କରିବେ ଜାଣୁ। ଯଦି ନୂଆ ଆସୁଛନ୍ତି ଜାଣେ ଏବେ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରେ, ବହୁତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବେ, ବହୁତ ଭଲ ହେଲ୍ପଫୁଲ୍ ଲାଗିବ କାମ କରିବା ପାଇଁ। ଆଉ ଯେଉଁମାନେ ଟଙ୍କା ଉଠେଇଲା ବେଳେ ଆପଣ ଦେଖିଥିବେ ଗୋଟେ ଜିନିଷ ହେଉଛି, ଆପଣଙ୍କ ଯଦି ଫିଙ୍ଗର ବି ଲଗାଉଛନ୍ତି ଟିକେ ଲଗେଇ ବାହାର କରୁଛନ୍ତି, ପୁରା ବହୁତ ସମୟ ଲଗାନ୍ତୁ, ଯଦି ସେୟାଙ୍କୁ ନହେଲେ ଅଲଗାକୁ ଲଗାନ୍ତୁ। ଆପଣ ତା ସହିତ ଟଙ୍କା ଉଠିଲା ପରେ ଯଦି ଆପଣଙ୍କ ପଇସା ଆପଣଙ୍କ ସେଟଲ ଆପଣଙ୍କ ୱାଲେଟକୁ ଆସିଲା ପରେ ଆପଣଙ୍କର ପୁଣି ସେଟା କଟିଯାଉଛି, ମାନେ ଅଟୋମେଟିକ କଟିଯାଉଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ସେଟା ଅଟୋମେଟିକ ଆମ ରିଫଣ୍ଡ ପଇସା ପଳେଇ ଆସିବ। କଷ୍ଟମରକୁ ଆଗେ କହିଦିଅନ୍ତୁ ଯେ ପଇସା ଆମର ଅପଗ୍ରେଡ୍ ଚାଲିଛି, ଯଦି ପଇସା ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଆସିଲେ ଆମେ ଆପଣଙ୍କୁ ପଇସା ଦେଇଦେମୁ, ଯଦି ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ନ ଆସିଲା ଆପଣଙ୍କୁ ଗୋଟେ ଦିନ ୱେଟ୍ କରିବାକୁ ପଡ଼ିବ। କଷ୍ଟମର ଆଗେ କହିଦିଅନ୍ତୁ, କାରଣ ଆପଣ ଯଦି ପଇସା ଉଠେଇ ସାରିବା ପରେ ନ ଆସିଲା ପଇସା, ସେ ଲୋକ ଆପଣଙ୍କୁ ପଇସା ସାଙ୍ଗେ ସାଙ୍ଗେ ମାଗିବ, ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା, ସେଟେଲମେଣ୍ଟ ରାତିରେ ଯେଉଁ କରୁଛନ୍ତି ପ୍ରାୟ 7-8ଟା ପରେ, ରାତିକି 12ଟା ପରେ କରନ୍ତୁ ନାହିଁ, ଯାହା କରିବେ ବ୍ୟାଙ୍କ ଆୱାର କରନ୍ତୁ, IMPS ସେ ସମୟରେ ପୁରା ଭଲ ଭଲ ମଜା ଚାଲିଥାଏ। ତା ସହିତ ଟଙ୍କା ଉଠିଲା ବେଳେ ଯେଉଁ 1050 1010 କି 2030 ଏସବୁ ମାରନ୍ତୁ ନାହିଁ, ଯଦି ଆପଣ କିଛି ଏକ୍ସଟ୍ରା ନେବାର ଇଚ୍ଛା ଥିବ ତାଙ୍କଠୁ ଅଲଗା ପେ କରନ୍ତୁ ବେଟର, କାରଣ ଆପଣଙ୍କ ବ୍ୟାଙ୍କ ସବୁ ଲକ୍ଷ୍ୟ କରୁଛି, ଯେଉଁ NPCI ଯେଉଁ ବ୍ୟାଙ୍କ ଯେଉଁ ଆକ୍ଟ ଅଛି, ଯେଉଁ ଆକ୍ଟ ବ୍ୟାଙ୍କ ଲକ୍ଷ୍ୟ କରୁଛି କେତେ ପଇସା କେତେ ଲୋକ ଉଠାଉଛନ୍ତି, ଏଇଟା ଯେଉଁ ବେଆଇନ ଆକ୍ଚୁଆଲ ଜିନିଷ, ଆପଣ ଯଦି ପଇସା ଚାର୍ଜ ନେଉଛନ୍ତି 2020 ଟଙ୍କା ନିଅନ୍ତୁ ସତ କଥା, କିନ୍ତୁ ବାକି ପଦାର ନିଅନ୍ତୁ, ସେ 2020 ଟଙ୍କା ଯୋଡ଼ିକି ନିଅନ୍ତୁ ନାହିଁ। ଏସବୁଗୁଡ଼ା ଯାଞ୍ଚ ହେଲାଣି, ବହୁତ ଅସୁବିଧା ଆଗକୁ ହେବ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯୋଡ଼ା ହେଉଛି, ସବୁବେଳେ ଆପଣ ସତର୍କ ରୁହନ୍ତୁ, ସ୍ୱଚ୍ଛତା ସହିତ ଟ୍ରାନଜାକ୍ସନ କରନ୍ତୁ, ଆପଣ କେହି ବିପଦ କହିବାକୁ ନଥିବେ। ଆପଣ ବହୁତ ଲୋକ ଅଛନ୍ତି 2020 ମାରୁଛନ୍ତି, 1010 ମାରୁଛନ୍ତି, 3050 ମାରୁଛନ୍ତି ମାରୁଛନ୍ତି, ଯେବେ ଲୋକଙ୍କର ପଇସା ସେଟା ବେଆଇନ ଟ୍ରାନଜାକ୍ସନରେ ଯାଉଛି। ଆଉ ତା ସହିତ କରେଣ୍ଟ ଆକାଉଣ୍ଟ ଯୋଡ଼ନ୍ତୁ, କରେଣ୍ଟ ଆକାଉଣ୍ଟ ଖୋଲିଲେ ଆପଣ ବ୍ୟାଙ୍କରେ ବହୁତ ଟ୍ରାନଜାକ୍ସନ ଆପଣ ହେଉଛି, କରେଣ୍ଟ ଆକାଉଣ୍ଟ GST ଆକାଉଣ୍ଟ ନମ୍ବର ଦେଇ କରେଣ୍ଟ ଆକାଉଣ୍ଟ କେଉଁଠି ଖୋଲିଦେଇକି ଆପଣ ଦିଅନ୍ତୁ, ଯଦି ନ କରିପାରୁଛନ୍ତି ମୋତେ କଲ୍ କରନ୍ତୁ। ତା ସହିତ RNA5ରେ ଆଉ ଯଦି ରିଟେଲର ହେବାକୁ ଚାହୁଁଛନ୍ତି ନୂଆ, କି ଆପଣ ଯଦି କିଏ ଡିଷ୍ଟ୍ରିବ୍ୟୁଟ ହେବାକୁ ଚାହୁଁଛନ୍ତି ରିଟେଲର, ଯାହା ବି ଦରକାର ମୋତେ କଲ୍ କରନ୍ତୁ। ଗୋଟେ ଛୋଟିଆ ଇନଫର୍ମେସନ୍ ହେବା ଥିଲା, ଯଦି ଭିଡ଼ିଓରେ ଭଲ ଲାଇକ୍ କରିବେ ତାହେଲେ ଆଜି ପାଇଁ ବିଦାୟ।